କୋର୍ଟଙ୍କ ଫଇସଲା ଅନୁସାରେ ଚାରିଜଣ ଦୋଷୀଙ୍କୁ ଆସନ୍ତା 22 ତାରିଖ ସକାଳୁ ଫାଶୀ ଦିଆଯିବ। ଗୋଟିଏ ଦିନରେ ଏକକାଳୀନ ଚାରିଜଣଙ୍କୁ ଫାଶୀ ଦିଆଯିବା ଘଟଣା ଇତିହାସ ପାଲଟିବ, କାରଣ ଭାରତରେ କୌଣସି ଏକ ଜେଲ୍ରେ ଏଭଳି ଘଟଣା ଘଟିନାହିଁ। ଦେଶରେ ବିଗତ 3 ଶତକର ଫାଶୀ ଇତିହାସ ଉପରେ ଯଦି ନଜର ପକାଇବା ତାହେଲେ ଏଯାଏଁ 16 ଜଣଙ୍କୁ ଫାଶୀ ମିଳିଛି। ଏଥିରେ 14 ବର୍ଷିଆ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟାକାରି ଧନଞ୍ଜୟ ଚାଟାର୍ଜୀଙ୍କଠାରୁ ଆରମ୍ଭ କରି ୟାକୁବ ମେମନ ଏବଂ ଅଫଜଲ ଗୁରୁ ଯାଏଁ ସାମିଲ ଅଛନ୍ତି। ତଥ୍ୟ ଅନୁସାରେ ଯଦି 20 ବର୍ଷର ଇତିହାସ ଉପରେ ନଜର ପକାଇବା ତାହେଲେ 2 ଦଶକ ମଧ୍ୟରେ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି।